ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। 100 କିଲୋମିଟର ମାରାଥନ ପର୍ବତ ଦୌଡ଼ରେ ଭାଗ ନେଇଥିବା ପ୍ରତିଯୋଗିତାରେ କୁଆପଥର ମାଡ଼ ଓ ପ୍ରବଳ ବର୍ଷା ଓ ପ୍ରବଳ ପବନ ଯୋଗୁଁ 21 ଜଣଙ୍କର ମୃତ୍ୟୁ ଘଟିଛି। ନିଖୋଜ ଥିବା ଜଣେ ପ୍ରତିଯୋଗୀଙ୍କୁ ଆଜି ସକାଳେ 9:30ରେ ମିଳିଥିଲା ବେଳେ ସେତେବେଳକୁ ତାଙ୍କର ମଧ୍ୟ ମୃତ୍ୟୁ ଘଟିସାରିଥିବା ମିଡ଼ିଆ ରିପୋର୍ଟରୁ ଜଣାପଡ଼ିଛି। ଚାଇନାର ଗଣମାଧ୍ୟମ CCTV କହିଛି ଯେ ଏହି ଘଟଣାର ମୋଟ 21 ଜଣଙ୍କର ମୃତ୍ୟୁ ଘଟିଛି। ସହରର ଅଧିକାରୀମାନେ ଏହା ପୂର୍ବରୁ ରବିବାର ଦିନ ଏକ ପ୍ରେସ୍ ବାର୍ତ୍ତାରେ 20 ଜଣଙ୍କର ମୃତ୍ୟୁ ହୋଇଥିବା ଏବଂ ଜଣେ ବ୍ୟକ୍ତି ନିଖୋଜ ଥିବା ଗଣମାଧ୍ୟମରେ ଜଣାଇଥିଲେ। ଶନିବାର ଅପରାହ୍ନରେ ଉତ୍ତର ପଶ୍ଚିମ ଗାନୁସ ପ୍ରଦେଶର ବାଇଇନ୍ ସହର ନିକଟ ଜଙ୍ଗଲରେ ଅନୁଷ୍ଠିତ ହୋଇଥିବା ଏକ ଦୌଡ଼ ଚାଲିଥିବା ସମୟରେ ଉଚ୍ଚ ପାହାଡ଼ ଉପରେ ପାଣିପାଗର ଅବସ୍ଥା ହଠାତ୍ ଖରାପ ହୋଇଯାଇଥିଲା ବୋଲି ନଗର ଅଧିକାରୀ କହିଛନ୍ତି। ବାଇଇନ୍ ନଗର ମେୟର ଝାଙ୍ଗ ଚୋଚେନ୍ ଜୋଜେନ୍ କହିଛନ୍ତି ଯେ ମଧ୍ୟାହ୍ନ ସମୟରେ ଅଲ୍ଟ୍ରା ମାରାଥନ୍ ଏକ ବିଭାଗ 20 ରୁ 31 କିଲୋମିଟର ମଧ୍ୟରେ ହଠାତ୍ ବିପର୍ଯ୍ୟସ୍ତ ପାଗ ଦ୍ୱାରା ପ୍ରଭାବିତ ହୋଇଥିଲା। ଝାଙ୍ଗ କହିଛନ୍ତି ଅଳ୍ପ ସମୟ ମଧ୍ୟରେ ହଠାତ୍ ସ୍ଥାନୀୟ ଅଞ୍ଚଳରେ କୁଆପଥର ମାଡ଼ ଏବଂ ବରଫ ବର୍ଷା ହୋଇଥିଲା ଏବଂ ପ୍ରବଳ ପବନ ହୋଇଥିଲା। କିଛି ଅଂଶଗ୍ରହଣକାରୀ ସହାୟତା କରିବା ପାଇଁ ସୂଚନା ଦେଇଥିଲେ। ଅଳ୍ପ ସମୟ ପରେ ମାରାଥନ୍ ଆୟୋଜକମାନେ ଏକ ଉଦ୍ଧାରକାରୀ ଦଳ ପଠାଇଥିଲେ ଯାହାକି 172 ଅଂଶଧାରୀକାରିଣୀଙ୍କୁ ଅଂଶଗ୍ରହଣକାରୀଙ୍କୁ ମଧ୍ୟରୁ 18 ଜଣଙ୍କୁ ବଞ୍ଚାଇବାରେ ସଫଳ ହୋଇଥିଲା। ରାତି ପ୍ରାୟ 2ଟାରେ ପାଣିପାଗର ଅବସ୍ଥା ଆହୁରି ଖରାପ ହୋଇଯାଇଥିଲା ଏବଂ ସ୍ଥାନୀୟ କର୍ତ୍ତୃପକ୍ଷ ସହାୟତା ପାଇଁ ଅଧିକ ଉଦ୍ଧାରକାରୀ ପଠାଇବା ସହିତ ଏକ ଦୌଡ଼ ତୁରନ୍ତ ବନ୍ଦ କରାଯାଇଥିଲା ବୋଲି ଝାଙ୍ଗ କହିଛନ୍ତି। ନିଶ୍ଚିତ ଭାବରେ ଏହି ମାରାଥନ୍ ଦୌଡ଼ 21 ଜଣଙ୍କର ଜୀବନ ନେଇଯାଇଛି, କାରଣ ଖରାପ ପାଗ ଯୋଗୁଁ ବରଫ ତୋଡ଼ା ଖସିଆସିଛି, ପ୍ରବଳ ପବନ ହୋଇଛି, ବର୍ଷା ହୋଇଛି, କୁଆପଥର ମାଡ଼ ହୋଇଛି, ଯାହାଫଳରେ 21 ଜଣଙ୍କର ମୃତ୍ୟୁ ହୋଇଛି। ନିଶ୍ଚିତ ଭାବରେ ଏଇଟା ଡେଞ୍ଜରିୟସ୍ ମାରାଥନ୍ ଦୌଡ଼ ଆମେ କହିପାରିବା। ଚାଇନାରେ ଏହି ଘଟଣା ଘଟିଛି ତ ନିଶ୍ଚିତ ଯେ ଖରାପ ପାଗ ପାଇଁ ହିଁ ଏମିତିକା ଅବସ୍ଥା ଘଟିଛି। ତ ଏସବୁ ବିଷୟରେ ଆପଣଙ୍କର କ'ଣ କହିବାର ଅଛି? ଯଦି ଚାଇନା ବିଷୟରେ ଆପଣ କିଛି କହିବାର ଅଛି, ମାରାଥନ୍ ଦୌଡ଼କୁ ନେଇକି ସେ କାହିଁକି କରୁଥିଲା, କ'ଣ ଯାହା ବି କହିବାର ଅଛି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।